ତୋର ତ କାହିଁ ଆଜି ଯାଏ ନିଶ ଦାଢି ଉଠିଲା ନାହିଁ। ଆ ଦେଖୁନ ଭାଇ, ମାଇଚା କେମିତି ଜଡା ତେଲ ଲଗେଇକି ଚୁଟିଟାକୁ ପାତେଇକି କୁଣ୍ଡେଇକି ଆଇଛି। ଆବେ ଦେଖ ବେ କି ଚାଲି, ପୁରା ରାଜ ହସି ଚାଲିବେ। ଏମିତି କେତେ କ'ଣ କଥା ପିଲାବେଳୁ ରମେଶ ମୋତେ ସବୁବେଳେ କୁହେ। ରମେଶ ଛୋଟବେଳୁ ନାଁ ପଛକୁ ସାଙ୍ଗିଆ ରହିଲା ଭଳି ଆମ ଘର ପଛକୁ ଚାଲି ଆସିଲା ରହିବା ପାଇଁ ତା ବାପା ମାଙ୍କ ସହ। କେଜାଣି କାହିଁକି ପ୍ରଥମରୁ ହିଁ ସେ ମୋତେ ଭଲ ଲାଗିଲାନି। ମୋ ସ୍କୁଲରେ ତା ନାଁ ଲେଖା ହେବାରୁ ସେଇ ଦିନଠାରୁ ସେ ମୋ ସହିତ ଲାଗିବା ଆରମ୍ଭ କରିଦେଲା। ଯୋଉ ଜାଗାରେ ଏତେ ବର୍ଷ ହେଲା ମୋ ସାଇକେଲ ଛିଡ଼ା ହୁଏ, ସେଠି ସିଏ ଜବରଦସ୍ତି ସାଇକେଲ ରଖିଲା। ତାକୁ ଡରିକି ମୁଁ କିଛି କହିପାରିଲିନି। କ୍ଲାସରେ କିଛି ଭଲ କରିବା ପାଇଁ ଭାବିଲେ ମୋ ସାଙ୍ଗମାନଙ୍କ ଠାରୁ ସେଇ କଥା ଶୁଣି ଆଗ ସେଇ କାମ କରି ସାର୍ଙ୍କୁ ସିଏ ଦେଖେଇ ଦିଏ। ଭାରି ରାଗ ଲାଗେ, ଲାଗେ ଯେମିତି ଏଇ ହେଉଛି ମୋର ପରମ ଶତ୍ରୁ। ମ୍ୟାଟ୍ରିକ୍ ରେଜଲ୍ଟରେ ବି ମୋ ଠାରୁ ଅଧିକ ନମ୍ବର ରଖିଲା ରମେଶ। ଆମ ଘରେ ମୋ 90%କୁ ଭୁଲି ତା 93%ର ଗୁଣଗାନ କଲେ। ସେତେବେଳେ ନିଜ ଘରଟା ବି ରମେଶ ଘର ଭଳି ବାସିଲା। କଲେଜରେ ସାଙ୍ଗମାନଙ୍କ ମେଳରେ ମୋତେ ବହୁତ କମେଣ୍ଟ କରେ। ଆରେ ସାଇକେଲରେ କଣ ଆସୁଛୁ କିରେ, ଗାଡିରେ ଆସୁନୁ। ଦେଖ ଦେଖ ଦେଖ, ଟୋକା ଫୁଲ ମାଇଚିଆ ଚାଲି ଚାଲୁଛି। ଛାତିରେ କଣ୍ଟା ଫୁଟିଯାଏ, ଭାରି ରାଗ ଲାଗେ। ପିଲାବେଳୁ ସବୁବେଳେ କେବଳ ଗୋଟିଏ ଲକ୍ଷ୍ୟ ମୋର, ରମେଶକୁ ପାନେ ଦେବି। ହେଲେ ସେ ସାହସ ନଥାଏ ମୋର। ଦିନେ ଟ୍ୟୁସନ୍ ସାରି ଫେରୁ ଫେରୁ ବହୁତ ଡେରି ହେଇଯାଇଥାଏ। ପ୍ରବଳ ବର୍ଷାରେ ଏକା ଏକା ଚାଲୁଥାଏ ମୁଁ। ଆଃ! ହଠାତ୍ ଗୋଟେ ଖାଲରେ ପଡ଼ି ଗୋଡ଼ ଏମିତି ମୋଡ଼ି ହେଲା ଯେ ସେ ଖାଲରୁ ଉଠିବା ସମ୍ଭବ ହେଲାନି। ଏତେ ବର୍ଷାରେ ଭିଜି ଭିଜି ଭାବିଲି ଆଜି ଏଇଠି ମୋତେ ଶନିପାତ ହେଇଯିବ। କିଏ ଜଣେ ଦି ହାତରେ ମୋତେ ଉଠେଇ ତା ବାଇକ୍ରେ ବସେଇଲା। ପାଟିରୁ ଆପେ ଆପେ thank you ବାହାରି ଆସିଲା। ହେଲେ ସିଏ ରେନକୋଟ୍ ପିନ୍ଧିଥିବାରୁ ମୁହଁ ଦେଖିପାରିଲିନି। ସିଏ ବି କିଛି କହୁନଥାଏ। ଭାବିଲି ଘର ପାଖରେ ପହଞ୍ଚିଲେ ମୁହଁ ଦେଖି thank you କହିବି। କିଛି ସମୟ ପରେ ଆମ ଘର ପାଖରେ ଗାଡ଼ି ଲଗେଇ ମୋତେ ଆରାମସେ ଓହ୍ଲେଇ ସେ ଗାଡ଼ି ଷ୍ଟାର୍ଟ କରି କିଛି ନ କହି ପଳେଇଲା। ପଛରୁ ତା ଗାଡ଼ି ନମ୍ବର କେବଳ ଦେଖିପାରିଲି। ଭାବିଲି ହଉ, ଆଜି ନହେଲା ନାହିଁ, ଆଉ କେବେ କିନ୍ତୁ ନିଶ୍ଚିତ thank you କହିଦେବି। ଶୋଇଲା ବେଳ ଯାଏଁ ତା କଥା କେବଳ ଭାବୁଥାଏ। କିଏ ସେ ଭଗବାନଙ୍କ ଭଳି ଆସି ମୋତେ ଏମିତି ରକ୍ଷା କଲା? ହଠାତ୍ ତା ଗାଡ଼ି ନମ୍ବର କଥା ମନେ ପଡ଼ିଗଲା। ନମ୍ବରଟା ନମ୍ବରଟା OD 05 X 00, ହଁ, 00023। ଖଟରେ ଉଠି ବସି ପଡ଼ିଲି। ଏଇଟା ତ ରମେଶ ଗାଡ଼ି ନମ୍ବର। ମତେ କ'ଣ ମୋ ମହାଶତ୍ରୁ ରମେଶ ବଞ୍ଚେଇଲା? ନା ନା, କିନ୍ତୁ କିନ୍ତୁ ମୁଁ ତ ମୋ ଘର ଠିକଣା କହିନଥିଲି। ସେ ସିଧା ଏଠିକି କେମିତି ଆସିଲା? ସିଓର ହେଇଗଲି ଏଟା ରମେଶ। ବୋଉ ପାଖକୁ ଧାଇଁଲି। ବୋଉକୁ ପିଲା ବେଳଠାରୁ ଆଜି ପର୍ଯ୍ୟନ୍ତ ରମେଶ ସହ ମୋ ସମ୍ପର୍କ ବିଷୟରେ ଆଉ ଆଜି ଘଟିଥିବା ଘଟଣା ବିଷୟରେ ଜଣେଇ କହିଲି, ଜାଣିଛୁ ବୋଉ, ରମେଶର ଯଦି କିଛି ହେଇଯାଆନ୍ତା ନା, ମୁଁ ଠାକୁରଙ୍କୁ ଭୋଗ କରନ୍ତି। ବଦମାସ! ବୋଉ! ହଠାତ୍ ଚଟାକ ଶବ୍ଦ ସହ ବୋଉର ଶକ୍ତ ଚାପୁଡ଼ା ବାଜିଲା ମୋ ଗାଲରେ। କିଛି ବୁଝିବା ଆଗରୁ ବୋଉ କହିଲା, ତୁ ପିଲାବେଳୁ ଭାରି ଦୁର୍ବଳ ଆଉ ଭାରି ଅମାୟିକ ପିଲା। ତୁ ଆଜି ଯାଏଁ ତୁ କନଫିଡେନ୍ସ ବି ବିଲ୍ଡ କରିପାରିନୁ। ଖାସ୍ ସେଇଥିପାଇଁ ମୁଁ ରମେଶକୁ ତୋ ପଛରେ ରଖିଥିଲି, କେମିତି ସେ ତତେ ଟିକେ ସ୍ମାର୍ଟ କରିଦେବ, ଟିକେ ଚାଲାକ କରିଦବ। ସିଏ ବି ତତେ ବହୁତ ଭଲ ପାଏ ରେ। କହେ ତୋ ଭଳିଆ ତାର ଗୋଟେ ଭାଇ ଥିଲେ ସିଏ ଦୁନିଆ ଜିତି ପାରିବ। ଆଉ ତୁ ତା ମରିବା କଥା ତୋ ତୁଣ୍ଡରେ ଧରି ପାରିଲୁ? ବର୍ଷାର କାଳ ରାତ୍ରିରେ ବାହାରେ ମାରୁଥିବା ଚଡ଼କ ମୋ ମୁଣ୍ଡ ଭିତରେ ମାରୁଥିବା ଚଡ଼କ ଠାରୁ କମ୍ ଶବ୍ଦ କରୁଥିଲା। ତାହାର ଦିନ ଥାଏ ଫ୍ରେଣ୍ଡସିପ୍ ଡେ। ସକାଳୁ ଗଲି ରମେଶ ଘରକୁ। ତା ବୋଉ କହିଲେ, ତାର ବାଙ୍ଗାଲୋରରେ ଚାକିରି ହେଇଗଲା, ତୁ ଜାଣିନୁ? ଦେଖୁନୁ, ରାତିରେ ଏତେ ବର୍ଷା ହଉଥିଲା, ସେଥିରେ ବି ସେ ବାହାରିଗଲା। ଲାଗିଲା ଯେମିତି ସବୁ ଅଧା ରହିଗଲା। ପାଟିରୁ କେବଳ ଗୋଟିଏ କଥା ବାହାରିଲା, thank you ସାଙ୍ଗ, ହ୍ୟାପି ଫ୍ରେଣ୍ଡସିପ୍ ଡେ।